ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଝାରସୁଗୁଡ଼ାର ଗୋଟେ ଷ୍ଟିଲ୍ କମ୍ପାନୀରେ କାମ କରନ୍ତି ରମେଶ ଆଉ ପିଣ୍ଟୁ। ଦୁଇ ଜଣ ଗୋଟେ ଗାଁର, ଏକା ସହିତ ପାଠ ପଢ଼ୁଥିଲେ ଆଉ ଏବେ କିଛି ଦିନ ହେବ ଗୋଟିଏ ଜାଗାରେ ଚାକିରି କରିଛନ୍ତି। କମ୍ପାନୀଠାରୁ ଅଳ୍ପ ଦୂରରେ ଘର ଭଡ଼ା ନେଇ ଝାରସୁଗୁଡ଼ାର ଜଣେ ପିଲା ସହିତ ପିଣ୍ଟୁ ଆଉ ରମେଶ ରହୁଥିଲେ। ସପ୍ତାହରେ 6 ଦିନ ଡ୍ୟୁଟି ଆଉ ରବିବାର ଦିନ ଛୁଟି। ରବିବାର ଛୁଟି ପଡ଼ିଲେ ସେ ଝାରସୁଗୁଡ଼ା ସାଙ୍ଗର କାରରେ ନୂଆ ନୂଆ ଜାଗା ସବୁ ବୁଲିବାକୁ ଯାଆନ୍ତି ତିନି ସାଙ୍ଗ। ନୂଆବର୍ଷ ପାଖେଇ ଆସିଥାଏ। କମ୍ପାନୀର ଅନ୍ୟ କର୍ମଚାରୀମାନେ ନୂଆବର୍ଷ ମନେଇବା ପାଇଁ ଘରକୁ ଯିବା ଆରମ୍ଭ କରିଦେଇଥିଲେ। ରମେଶ, ପିଣ୍ଟୁ ଆଉ ସେ ଝାରସୁଗୁଡ଼ାର ପିଲା, ଯାହାର ନାଁ ବୁଲୁ, ଏମାନେ କଥା ହୋଇଥିଲେ ଯେ ସବୁ ବର୍ଷ ତ ଘରେ ନୂଆବର୍ଷ ପାଳୁଛେ, ଏ ବର୍ଷ ଏଇଠି ରହି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବା। ନୂଆବର୍ଷ ନିକଟତର ହୋଇ ଆସିଥିଲା। କମ୍ପାନୀର ସବୁ କର୍ମଚାରୀମାନେ ଘରକୁ ଚାଲି ଯାଇଥିଲେ। ଆଗରୁ ସ୍ଥିର ହୋଇଥିଲା ଯେ ଲଙ୍ଗ୍ ଡ୍ରାଇଭ୍ରେ ଭୁବନେଶ୍ୱର ନନ୍ଦନକାନନ ଯିବା ଆଉ ନୂଆବର୍ଷ ପୂର୍ବ ରାତିରୁ ଯାତ୍ରା ଆରମ୍ଭ ହେବ ଏବଂ ପରଦିନ ସକାଳୁ ନନ୍ଦନକାନନ ବୁଲି ହୋଟେଲରେ ରହିବା ଏବଂ ତା ପରଦିନ ଝାରସୁଗୁଡ଼ା ଚାଲି ଆସିବା। ଘଣ୍ଟାରେ 6:30 ବାଜିଥିଲା। ତିନି ସାଙ୍ଗ ଆବଶ୍ୟକୀୟ ସାମଗ୍ରୀ ଧରି ବାହାରି ପଡ଼ିଲେ ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ। ବୁଲୁ ଡ୍ରାଇଭ୍ କଲା, ରମେଶ ତା ପାଖ ସିଟ୍ରେ ବସିଲା ଆଉ ପିଣ୍ଟୁ ପଛ ସିଟ୍ରେ ବସିଲା। ଗାଡ଼ି ଭିତରେ ମନଛୁଆଁ ଗୀତ ସବୁ ବାଜୁଥାଏ ଆଉ ସେ ଗୀତର ତାଳେ ତାଳେ ପାଳି ଧରୁଥାନ୍ତି ତିନି ସାଙ୍ଗ। କିଛି ବାଟ ଗଲା ପରେ ରାସ୍ତା ପାର୍ଶ୍ୱରେ ଗାଡ଼ି ଠିଆ କରି ବ୍ୟାଗ୍ରେ ଆଣିଥିବା କୁରକୁରି ସହିତ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆଉ ଏଣୁ ତେଣୁ କିଛି କଥା ହୋଇ ପୁନର୍ବାର ବାହାରି ପଡ଼ିଲେ ଲକ୍ଷ୍ୟସ୍ଥଳ ଅଭିମୁଖେ। କିଛି ବାଟର ଯାତ୍ରା ପରେ ପଡ଼ିଲା ଏକ ଘଞ୍ଚ ଜଙ୍ଗଲିଆ ରାସ୍ତା। ସେତେବେଳକୁ ରାତି 10:40 ବାଜି ସାରିଥାଏ। ଗାଡ଼ି ଲାଇଟ୍ରେ ସୁଦୂର ଆଗ ଗଛ ପାର୍ଶ୍ୱରେ କିଏ ଜଣେ ଛିଡ଼ା ହୋଇଥିବା ଭଳି ଝାପ୍ସା ଝାପ୍ସା ଦୃଶ୍ୟମାନ ହେଉଥିଲା। ବୁଲୁ ଏତକ ଦେଖି ଟିକେ ହଡ଼ବଡ଼ ହୋଇଗଲା। କାର୍ଟି ଗଛର ଅତି ନିକଟତର ହୋଇଗଲା। ଏବେ ସ୍ପଷ୍ଟ ଦେଖାଯାଉଥିଲା ଯେ 60-70 ବର୍ଷର ବୃଦ୍ଧ ଲୋକ ଚାଦର ଖଣ୍ଡେ ଘୋଳି ହୋଇ ଠିଆ ହୋଇଛନ୍ତି। ବୁଢ଼ାଟି ଚାଲି ଚାଲି କାର ଆଗକୁ ଆସିଲା ଆଉ ଆଗକୁ ଯିବା ପାଇଁ ହାତ ଠାରିଲା। ପିଣ୍ଟୁ ସେ ବୁଢ଼ାଟିକୁ ଦେଖି ଦୟାଭରା କଣ୍ଠରେ କହିଲା, ଏତେ ରାତିରେ ଅସହାୟ ବୁଢ଼ାଟି ହଇରାଣ ହେଉଛି, ତାକୁ ଆଗକୁ ନେଇଯିବା, କ'ଣ କହୁଛୁ ବୁଲୁ? ବୁଲୁର ବୋଧେ ବୁଢ଼ାଟିକୁ ନେବାକୁ ମନରେ ସନ୍ଦେହ ଜାତ ହେଉଥିଲା, କିନ୍ତୁ ପିଣ୍ଟୁର କଥା ଶୁଣି ସେ କହି ପକେଇଲା, ହଁ ହଁ ହଁ, ଆସୁନ। ପିଣ୍ଟୁ ଡୋର୍ ଖୋଲିଦେଲା। ବୁଢ଼ାଟି ଆସି ପିଣ୍ଟୁ ପାଖ ସିଟ୍ରେ ବସିଲା। କାର୍ ଆଗକୁ ବଢ଼ି ଚାଲିଲା। ପିଣ୍ଟୁର ଗୋଟେ ପୁରୁଣା ଅଭ୍ୟାସ, ସେ ଯୁଆଡ଼େ ବି ଗଲେ ତା କ୍ୟାମେରା ନେଇ ଫଟୋ ସବୁ କ୍ଲିକ୍ କରିବାକୁ ଲାଗେ। ଏଥର ବି ଉଠଉଥିଲା। ଫଟୋ ସବୁ ଉଠେଇ ସାରି ପ୍ରିଭ୍ୟୁ ଦେଖୁଥିଲା ପିଣ୍ଟୁ। ହଠାତ୍ ଏମିତି ଗୋଟେ ଫଟୋ ଦେଖୁ ଦେଖୁ ପିଣ୍ଟୁ ହାତରୁ କ୍ୟାମେରାଟି ଗଳି ପଡ଼ିଲା। ତିଳେ ହେଁ ଡେରି ନକରି ପିଣ୍ଟୁ ଚିଲେଇବାକୁ ଲାଗିଲା। ପିଣ୍ଟୁର ଚିଲେଇବା ଶବ୍ଦ ଶୁଣି ସଡନ୍ ବ୍ରେକ୍ ମାରିଲା ବୁଲୁ। କାର୍ଟି ବଡ଼ ବିକଟାଳ ଶବ୍ଦ କରି ଥମ୍ କରି ରହିଗଲା ସେଇ ଘଞ୍ଚ ଜଙ୍ଗଲର ଜନଶୂନ୍ୟ ରାସ୍ତାରେ ଏକ ଦିଗହରା ପାର୍ଶ୍ୱରେ। ବୁଲୁ ଆଉ ରମେଶ ବିକଳ ହୋଇ ପିଣ୍ଟୁକୁ ପଚାରିଲେ, ଆରେ ଆରେ କ'ଣ ହେଲା, ତୁ ହଠାତ୍ ଚିଲେଇଲୁ କ'ଣ ପାଇଁ? ପିଣ୍ଟୁ ପାଟିରେ ଆଉ ଶବ୍ଦ ନଥାଏ। ତଳୁ କ୍ୟାମେରା ଉଠାଇ ପିଣ୍ଟୁ ସେ ଫଟୋଟିକୁ ଦେଖେଇଲା। ସେ ଫଟୋଟିକୁ ଦେଖି ସେମାନେ ସ୍ତମ୍ଭୀଭୂତ ହୋଇ ପିଣ୍ଟୁ ପାଖ ସିଟ୍କୁ ଅନେଇଲା ବେଳକୁ ସିଟ୍ରେ କେହି ବି ନଥିଲେ। ସମସ୍ତଙ୍କ ଦେହ ଝାଳରେ ବୁଡ଼ି ଯାଇଥିଲା। ଭୟରେ ଥରୁଥିଲେ ସମସ୍ତେ। ରମେଶ ଥର ଥର କଣ୍ଠରେ କହିଲା, ବୁଲୁ ତୁ ଗାଡ଼ି ଷ୍ଟାର୍ଟ କର, ଏ ଜାଗାରୁ ଯେତେ ଶୀଘ୍ର ପଳେଇବା, ମୋତେ କାହିଁ କିଛି ଠିକ୍ ଲାଗୁନି। ବୁଲୁ ଯେତେ ଗାଡ଼ି ଷ୍ଟାର୍ଟ କଲା ଆଉ ଷ୍ଟାର୍ଟ ହେଲାନି। ବୁଲୁ ଭାବିଲା ଇଞ୍ଜିନରେ କ'ଣ ଅସୁବିଧା ହୋଇଛି। ବୁଲୁ ଡୋର୍ ଖୋଲି ବାହାରକୁ ଯିବ ବୋଲି ଡୋର୍ ଖୋଲିଲା, ହେଲେ କ'ଣ ପାଇଁ କେଜାଣି ଗାଡ଼ିର କେଉଁ ବି ଡୋର୍ ଖୋଲୁ ନଥିଲା। ଗାଡ଼ିରେ ଲାଗିଥିବା ସ୍ପିକରଟି ଆପେ ଆପେ ବାଜୁଥିଲା ଏବଂ ବନ୍ଦ ହେଉଥିଲା। ଗାଡ଼ିର ସବୁ ଡୋର୍ ବନ୍ଦ ଥିବା ସତ୍ତ୍ୱେ ମଧ୍ୟ କେଉଁ ଏକ ଅଜଣା କ୍ଷୁଦ୍ରରୁ ଭାସି ଆସୁଥିଲା ମେଞ୍ଚା ମେଞ୍ଚା କଳା ଧୂଆଁ। ଅଣନିଶ୍ୱାସୀ ହୋଇସାରିଥିଲେ ତିନି ଜଣ ଯାକ। ଶେଷକୁ ଡୋର୍ କାଚ ଭାଙ୍ଗି ବାହାରକୁ ବାହାରିବା ଅପେକ୍ଷା ଆଉ କିଛି ବାଟ ନଥିଲା। କାଚକୁ ଜୋର ଜୋରରେ ପିଟିବାକୁ ଲାଗିଲେ ସମସ୍ତେ, ହେଲେ କ'ଣ ପାଇଁ କେଜାଣି ସେଦିନ ସେ କାଚ ଗୁଡ଼ିକ ଲୁହାଠାରୁ ବି ଟାଣ ହୋଇଯାଇଥିଲା। ପରଦିନ ସକାଳେ ଟିଭିରେ ନ୍ୟୁଜ୍ ବାଜୁଥିଲା। ଝାରସୁଗୁଡ଼ା ଜଙ୍ଗଲ ରାସ୍ତାରେ କାର୍ ସହିତ 3 ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ ଏବଂ ସେ କ୍ୟାମେରାରେ ଉଠିଥିବା ସେ ଫଟୋଟି ଟିଭି ପରଦାରେ ଦୃଶ୍ୟମାନ ହେଉଥିଲା, ଯେଉଁଥିରେ ସିଟ୍ରେ ତ 4 ଜଣ ବସିଥିଲେ, କିନ୍ତୁ ଗାଡ଼ି ଭିତରେ ଲାଗିଥିବା ମିରରରେ କେବଳ 3 ସାଙ୍ଗ ହିଁ ଦେଖାଯାଉଥିଲେ।